ଭିଆରଏସ୍ ପରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ଭିକେ ପାଣ୍ଡିଆନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। 14 ସରକାରୀ କର୍ମଚାରୀ ସଂଘ ତାଙ୍କୁ ଆଜି ନବୀନ ନିବାସରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ପାଣ୍ଡିଆନଙ୍କୁ ସାକ୍ଷାତ କରି କର୍ମଚାରୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଉଟ୍ସୋର୍ସିଂ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ ପାଣ୍ଡିଆନଙ୍କୁ ଭେଟି ନିଜର ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ସମାଧାନ ହେବ ବୋଲି ଆଶାବାଦୀ ଅଛନ୍ତି। ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ ଏବଂ ସାର୍ଙ୍କୁ ଆମେ ଜଣାଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣାଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ। ଯେଉଁ 5T ଚେୟାରମ୍ୟାନ୍ ମହୋଦୟଙ୍କୁ ଆମେ ଦେଖା କରି କଂଗ୍ରାଚୁଲେସନ୍ ଏବଂ ୱିସ୍ କରିବାକୁ ଆସିଥିଲୁ। ଏଥିପାଇଁ ସେ ଓଡ଼ିଶା ରାଜ୍ୟ ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଡେଭଲପମେଣ୍ଟ ୱାର୍କରେ ସବୁ କର୍ମଚାରୀ ବର୍ଗ ଏବଂ ଆମ ଭଳିଆ ହେଡ୍ସ ଅଫ୍ ଦି ଡିପାର୍ଟମେଣ୍ଟର ୟୁନିଅନ୍ ତାଙ୍କ ସହିତ ଅଛି ଏବଂ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟ ଲୋକମାନଙ୍କର ଉନ୍ନତି ପାଇଁ ଆମେ ପ୍ରଶାସନ ସହିତ ଅଛୁ। ମୋ ନେତୃତ୍ୱରେ ପ୍ରାୟ 14 ସଂଗଠନ ଆଜି ଆମର ପ୍ରିୟ 5T ଅଧ୍ୟକ୍ଷ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସାକ୍ଷାତ କରିଛୁ, ଶୁଭେଚ୍ଛା ଜଣାଇଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ ଯେମିତି ଯେଉଁଭଳି ଭାବରେ ଯେଉଁ କନସେପ୍ଟ ନେଇ ଯେଉଁ ଆଦର୍ଶ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଯେଉଁଭଳି ବିକାଶ କରୁଛନ୍ତି ଏବଂ ଯେଉଁଭଳି ପରିଶ୍ରମ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି ଆମେ ତାଙ୍କୁ ସେଥିପାଇଁ ବଧେଇ ଜଣାଇଛୁ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ଗଠନ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି ଭିକେ ପାଣ୍ଡିଆନ। ବିକାଶ ରଥକୁ ଆଗେଇ ନେଇ ରୂପାନ୍ତରିତ ଓଡ଼ିଶା ନିର୍ମାଣର କର୍ଣ୍ଣଧାର ସାଜିଛନ୍ତି ସେ। ନିଜର ଦକ୍ଷତା ଓ କାର୍ଯ୍ୟଶୈଳୀ ଯୋଗୁଁ ସମସ୍ତଙ୍କ ପାଇଁ ସେ ଆଦର୍ଶ ସାଜିଛନ୍ତି। ଚାକିରିରେ ଥିବା ସମୟରେ ପ୍ରଶାସନକୁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଉଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର 6 30 ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ସେସବୁକୁ ସମାଧାନ ଦିଗରେ ପାଣ୍ଡିଆନଙ୍କ ପଦକ୍ଷେପ ପ୍ରଶଂସନୀୟ, ଯେଉଁଥିପାଇଁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ମଧ୍ୟ ତାଙ୍କୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।